ସର୍ବପ୍ରଥମେ ପରିଚୟ। ପ୍ରଭାତ କୁମାର ବାରିକ। ଆପଣଙ୍କର ଯେଉଁ ଓଡ଼ିଶା ଆକ୍ୱାକେୟାର ସର୍ଭିସ୍ ତରଫରୁ ବୋଲବମ୍ ସେବା କାର୍ଯ୍ୟରେ ଆପଣ ନିହିତ ଥିଲେ ବା ସେବା ଶ୍ରମ କରୁଥିଲେ, ଏହାର ମୂଳ ଲକ୍ଷ୍ୟ କ'ଣ ଆଉ କେମିତି କ'ଣ ଥିଲା ଅନୁଭୂତି? ଆକ୍ଚୁଆଲି ଆମର ଓଡ଼ିଶା ଆକ୍ୱାକେୟାର ସର୍ଭିସେସ୍ ତରଫରୁ ଆମେ ସେବା କାର୍ଯ୍ୟ ଜାରି ରଖୁ। କେଉଁଠି ବ୍ଲଡ଼ ଡୋନେଟ୍, କେଉଁଠି ପ୍ଲାଣ୍ଟେସନ୍, କେଉଁଠି ଗରିବ ପିଲାମାନଙ୍କୁ ବହି ଖାତା ଦେବା, ଅନାଥ ଆଶ୍ରମରେ ସେ କିଛି ଡୋନେଟ୍ କରିବା, ତାପରେ ବି ଏମିତି ବୋଲବମ୍ ସେବା କାର୍ଯ୍ୟ, ଏମିତି ବିଭିନ୍ନ ପ୍ରକାର ସେବା କାର୍ଯ୍ୟରେ ଆମେ ଥାଉ। ଆଉ ସର୍ବପ୍ରଥମ ଜିନିଷ ହେଲା କି ଆମର ଓଡ଼ିଶା ଆକ୍ୱାକେୟାର ସର୍ଭିସେସ୍ ଗୋଟେ ୱାଟର ପ୍ୟୁରିଫାୟାର ମାନେ ସେଲ୍ସ ଆଉ ସର୍ଭିସ୍ କମ୍ପାନୀ। ଏଥିରେ ଆମର ଯାହା ବେନିଫିଟ୍ ହୁଏ, ପିଲାମାନଙ୍କୁ ଦେଲା ପରେ ଯାହା ବି ବେନିଫିଟ୍ ଆମ ପାଖରେ ହୁଏ, ତାର 15% ଆମେ ଏଇ ସୋସିଆଲ୍ ୱାର୍କରେ ଖର୍ଚ୍ଚ କରୁ। ତାହା ସହିତ ଆମ ସାଥିରେ ବି ଅଲଗା ଭାଇମାନେ ଅଛନ୍ତି, ଯିଏକି ଆମମାନଙ୍କୁ ସାହାଯ୍ୟ କରନ୍ତି, ହାତ ବଢ଼ାନ୍ତି। ବହୁତ ଲୋକ ବି ମାନେ ହୃଦୟବାନ ଲୋକ ଅଛନ୍ତି, ଯିଏକି ଏଇ କାର୍ଯ୍ୟ ପାଇଁକି ଆମ ପାଖକୁ ଆସନ୍ତି ଆଉ କୁହନ୍ତି ମଧ୍ୟ କେମିତି କାମ କରାଯାଏ। ଆମେ ତାକୁ ନେଇକି ଆଗକୁ ବଢ଼ୁ। ଆମର ମୂଳ ଉଦ୍ଦେଶ୍ୟ ହେଲା ସମାଜ କେମିତି ଭଲରେ ଚଳିବ, ସମାଜ ସେବା କରିପାରିବା, ଆଉ ଏଇ ତ ମୁଖ୍ୟ ଉଦ୍ଦେଶ୍ୟ। ଆପଣଙ୍କର ଯେଉଁ ଟିମ୍ ଅଛି, କେତେ ଜଣ ଅଛନ୍ତି ପାଖାପାଖି? ଆମର ବର୍ତ୍ତମାନ ଟିମ୍ରେ 20 ଜଣ ପରେ ମେମ୍ବର ଅଛୁ। ତା ଦେହରେ ତ ମୁଖ୍ୟ ଜିନିଷ ଆମର ଏମ୍ପ୍ଲୟି ଯିଏ ଅଛନ୍ତି ତାଙ୍କ ତାଙ୍କ ନାଁ କହିବେ? ହଁ, ନାଁ ତ ଅଛି। ପତୱାନ ବାରିକ ଅଛନ୍ତି, ଆକାଶ ସାହୁ ଅଛନ୍ତି, ଅନିତା ମ୍ୟାଡ଼ାମ୍ ଅଛନ୍ତି, ତାପରକୁ ଯେତିକି ବହୁତ ମେମ୍ବର ଆମର ଅଛନ୍ତି, ଆଉ ମିହିର ସେନ ରାଉତ, ମାନସ ବାରିକ, ଏମିତି ବହୁତ ମେମ୍ବର ଅଛନ୍ତି। ତାପରେ ସମସ୍ତେ ଯେଉଁ ଯେଉଁ ମୁହୂର୍ତ୍ତରେ ଯେମିତି ଚାହିଁଲେ ବି ଆପଣ ସେବା କରିକି ଆସିଲେ, ଯେଉଁ ଅନୁଭୂତି ରହିଲା କେମିତି ଥିଲା? ଅନୁଭୂତି ତ ଗୋଟେ କଥା କହିବାକୁ ଗଲେ, ଆମେ ଯେତେବେଳେ ସେବା ଯାହାର କରୁନା, ଆମର ମୁଖ୍ୟ ଜିନିଷ ହେଲା ନିଜ ଭିତରୁ ଗୋଟେ ପ୍ରାଉଡ଼ ଫିଲ୍ ହୁଏ। ଆମେ ଲୋକମାନଙ୍କ ସେବା କଲା ପରେ, ଲୋକମାନଙ୍କ ପାଖରୁ ଯେଉଁ ଗୋଟେ ସେବା ପାଇସାରିଲା ପରେ କି ସମାଜର କୌଣସି ମାଙ୍ଗଳିକ କାମ ହେଲା ପରେ ସେ ଯେତିକି ଭଲ ଆମକୁ ଲାଗେ, ସେଇଟା ତ ଆମେ ଭାଷାରେ କହିପାରିବାନି। ଉଦ୍ଦେଶ୍ୟ ହେଲା କାହା ପାଇଁ ଭଲ କିଛି କଲେ ଆମକୁ ନିଜକୁ ଭଲ ଲାଗେ, ଆମ ଟିମ୍କି ଭଲ ଲାଗେ। ମ୍ୟାଡ଼ାମ୍, ଆପଣଙ୍କ ନାଁ? ଅନିତା ନାୟକ। ଆପଣଙ୍କର ଯେଉଁ ଅମନ ହେଲ୍ପିଂ ହ୍ୟାଣ୍ଡ ଟ୍ରଷ୍ଟ ଅଛି, ସେଥିରେ ଆପଣ କ'ଣ? ମୁଁ ଫାଉଣ୍ଡର ଅଛନ୍ତି, ଆଜ୍ଞା। ଆଉ ଓଡ଼ିଶା ଆକ୍ୱାକେୟାର ସର୍ଭିସ୍ ଏବଂ ଅମନ ହେଲ୍ପିଂ ହ୍ୟାଣ୍ଡ ଟ୍ରଷ୍ଟ ମିଳିତ ଭାବେ ବୋଲବମ୍ ସେବାୟାତ୍ରାରେ ନିୟୋଜିତ ଥିଲେ, କେମିତି ଥିଲା ଅନୁଭୂତି? ଲୋକଙ୍କର କେମିତି ସେବା କଲେ ଆଉ କ'ଣ ଥିଲା ଏହାର ମୂଳ ଲକ୍ଷ୍ୟ? ନିଶ୍ଚିନ୍ତ ଭାବରେ ଗୋଟେ ନିଆରା ଅନୁଭୂତି ଥିଲା, ଯେହେତୁ ବହୁତ ଭକ୍ତ ଦୂର ଦୂରାନ୍ତରୁ ପାଣି ଭାର ନେଇକି ଆସୁଛନ୍ତି, ଥକି ଯାଉଛନ୍ତି, କାହାର ଦେହ ବି ଖରାପ ହେଇଯାଉଛି, କିଏ ଥଣ୍ଡା ଜ୍ୱର, ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମେ ଚେଷ୍ଟା କରୁଥିଲୁ ସେମାନଙ୍କର କିଛି ମାତ୍ରାରେ କଷ୍ଟ ଲାଘବ କରିବା ପାଇଁ। ସେମାନଙ୍କୁ ଗୋଡ଼ ହାତ ଘଷି ଦେଇକି ସେମାନଙ୍କୁ କୌଣସି ବି ମେଡ଼ିସିନ, ଗ୍ୟାସ୍ ମେଡ଼ିସିନ ଟାବଲେଟ୍ ହେଲା, ଜ୍ୱର ମେଡ଼ିସିନ ହେଲା କି ଯେକୌଣସି ତାଙ୍କୁ ଶାରୀରିକ ସମସ୍ୟା ଥିଲା, ତ ଆମେ ସେମାନଙ୍କୁ ସେବା କରିକି ଆମେ ଖୁସି ହେଉଥିଲୁ, କାହିଁକିନା ତାଙ୍କୁ କିଛି ମାତ୍ରାରେ ଆମେ ତାଙ୍କ କଷ୍ଟ ଲାଘବ କରିପାରୁଥିଲୁ। ଆପଣ କ'ଣ ଅନୁଭୂତି ଥିଲା ତାଙ୍କ ପ୍ରତି? ଅନୁଭୂତି ନିଶ୍ଚିନ୍ତ ଭାବରେ ନିଆରା ଥିଲା, କାହିଁକିନା ସେମାନେ ଯେତିକି କଷ୍ଟ କରିକି ଆସୁଛନ୍ତି, ତାଙ୍କୁ ଦେଖିଲା ପରେ ଆମେ ବି ଗୋଟେ ମାନେ ନିଜେ ବିଶ୍ୱାସ କରିପାରୁନୁ ଯେ ଏତେ ଦୂର ଦୂରାନ୍ତରୁ ଏତେ କଷ୍ଟ କରିକି କେବଳ ପାଣି ଭାର ନେଇକି ଭଗବାନଙ୍କ ଉପରେ ଢାଳିବା ପାଇଁ ଆସୁଛନ୍ତି। ଆଉ ସେ ଯେଉଁ କଷ୍ଟ ସହୁଛନ୍ତି, ସେ କଷ୍ଟ ଦେଖିକି ବି ଆମକୁ କଷ୍ଟ ଲାଗୁଛି। ତ ଯେଉଁଥିପାଇଁ କି ଆମର ଏଇ ଗୋଟେ ପ୍ରୟାସ ଥିଲା ସେମାନଙ୍କର କିଛି ମାତ୍ରାରେ ଟିକେ କଷ୍ଟ ଲାଘବ ଦୂର କରିବା ପାଇଁକି। ତଥାପି ଆପଣ କେତେ ଜଣ ଟିମ୍ ଯାଇଥିଲେ, ଆକ୍ୱାକେୟାର ସର୍ଭିସ୍ ଏବଂ ଅମନ ହେଲ୍ପିଂ? ଆଜ୍ଞା, ନିଶ୍ଚିନ୍ତ ଭାବରେ ଏଇଟା ଆମର ଆକ୍ୱାକେୟାର ସର୍ଭିସ୍ ଏବଂ ଅମନ ହେଲ୍ପିଂ ହ୍ୟାଣ୍ଡସ୍ ତରଫରୁ ମିଳିତ ଭାବରେ ଆମେ ଏଇ କାର୍ଯ୍ୟକ୍ରମଟିକୁ, ସେବା କାର୍ଯ୍ୟଟିକୁ କରିଥିଲୁ। ଆମେ କମ୍ ସେ କମ୍ 15ରୁ 16 ଭଳିଆ ସଦସ୍ୟ ଯାଇଥିଲୁ। ଯେତିକି ବି ଯାଇଥିଲୁ, ସଫିସିଏଣ୍ଟ। ତଥାପି ଆପଣ କେତେ ଲୋକଙ୍କର ସେବା କଲେ ଆଉ ଆଉ କ'ଣ ଲାଗିଲା ମନରେ? ସେବା ତ କେତେ କରିଛୁ ସେଇଟା ତ ଆମେ ଜାଣିନୁ, ଫିର୍ ବି ବହୁତ ଲୋକଙ୍କର ସେବା ହେଇଛି। ଯେକୌଣସି ପଥିକ ସେପଟେ ଯାଉଥିଲେ, ବିଶ୍ରାମ ନେଉଥିଲେ, ସେଇ ବିଶ୍ରାମ ଜାଗାରେ, ଯେଉଁ ଜାଗାରେ ସେମାନେ ବିଶ୍ରାମ ନେଉଥିଲେ, ସେଇ ଜାଗାରେ ଆମେ ସେମାନଙ୍କୁ ସେବା ଯୋଗାଉଥିଲୁ ଆଉ ସେମାନଙ୍କୁ ଗୋଡ଼ ହାତ ଲୋକଙ୍କର କ'ଣ କ'ଣ କ୍ଷତିପୂରଣ ହେଇଥିଲା, ଆପଣ ତାହାର ସମାଧାନ କରିପାରିଲେ? ନିଶ୍ଚିନ୍ତ ଭାବରେ ସେମାନଙ୍କର ଦେହ ଜ୍ୱର ରହୁଥିଲା, ସେମାନଙ୍କର ଗୋଡ଼ ହାତ ବିନ୍ଧା ରହୁଥିଲା, ତ ଯାହାଫଳରେ କି ଆମେ ସେମାନଙ୍କୁ ଗୋଡ଼ ହାତ ଘଷି ଦେଉଥିଲୁ, ଜ୍ୱର ମେଡ଼ିସିନ ଟାବଲେଟ୍ ଦେଉଥିଲୁ, ଆଉ ଅଲଗା ଯଦି ପେନ୍ କିଲର ହଉ ଦେଉଥିଲୁ, ସ୍ପ୍ରେ, ଏଇ ଟାଇପ୍ର ସେମାନଙ୍କୁ ସେବା କରିବା ପାଇଁ ଆମକୁ ସାରା ଓଡ଼ିଶାବାସୀଙ୍କୁ କ'ଣ କହିବେ ଏଇନା ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ? ନିଶ୍ଚିନ୍ତ ଭାବରେ ଆମେ ଏତିକି କହିବୁ ଯେ ଯିଏ ଯେତିକି ପାରୁଛନ୍ତି ସାହାଯ୍ୟର ହାତଟେ ବଢ଼ାନ୍ତୁ, କଷ୍ଟ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଯଦି ଆମେ କାହାକୁ କଷ୍ଟ ଟିକେ ହସାଇ ପାରିଥିବା, ସେଇଟା ହୁଏତ ଆମେ ମଣିଷ ଜନ୍ମର ଗୋଟେ ସାର୍ଥକ ବୋଲି ଭାବିବା। ମଣିଷ ହେଇକି ଜନ୍ମ ହେଇଛନ୍ତି, ମାନବିକତା ଧର୍ମ ପାଳନ କରିବା ପାଇଁ ଚେଷ୍ଟା କରିବା। ଆପଣଙ୍କ ପରିଚୟ? ମୋ ନାଁ ହେଉଛି ଯତୀନ୍ଦ୍ର ପରିଡ଼ା। ମୁଁ ଆସିଛି ରାମକୁମାରପୁର, କଟକରୁ ଆସିଛି। ଆଜି କେମିତି ଲାଗୁଛି ମନରେ, ଠାକୁରଙ୍କ ପାଖକୁ ଆସିଛନ୍ତି, କ'ଣ ରଖିଛନ୍ତି ମାନସିକ? ନିଶ୍ଚିତ ଭାବରେ କହିବି, ଯେଉଁ 2 ବର୍ଷ ହେଲାଣି କୋଭିଡ଼ ଯୋଗୁଁ ବନ୍ଦ ଥିଲା, ଯେ ଏ ବର୍ଷ ଭଗବାନଙ୍କ ଉପରେ ବହୁତ ଭଲ ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଏ ଭକ୍ତ ଭଗବାନଙ୍କର ମିଳନ ବହୁତ ବଢ଼ିଆ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଠାକୁରଙ୍କ ପାଖରେ କ'ଣ ମାନସିକ ରଖିଛନ୍ତି? ମାନସିକତା ବହୁତ, ସମସ୍ତଙ୍କ ମନରେ କିଛି ନା କିଛି ଥାଏ। ଆଉ ମାନସିକ ନୁହଁ, ଆମେ ଯାହା ବି ହେଲେ ଭକ୍ତ ଶ୍ରେଣୀର ଲୋକ। ଆମେ ଆସୁଛୁ ଭଗବାନ ପାଖକୁ ନିଜ ଦୁଃଖ ପ୍ରକାଶ କରିବାକୁ, ଭଗବାନଙ୍କୁ ନିଜ ଦୁଃଖ ଜଣାଇବା ପାଇଁ ଆମେ ଆସିଛୁ। ପରିଚୟ? ରାଧାରାଣୀ ରାଉତ, କନ୍ଦରପୁର ଅଛି। ଆପଣଙ୍କୁ ସେବା ମିଳିଲା ଏଇ ଆମର ଓଡ଼ିଶା ଆକ୍ୱାକେୟାର ସର୍ଭିସ ତରଫରୁ, କ'ଣ କହିବେ? ନାଇଁ, ଏଇଟା ତ ଆମେ କେଉଁଠି ଦେଖିନଥିଲୁ। ମୁଁ 4-5 ବର୍ଷ ହେଲାଣି ଆଇଲିଣି, ଏଠି ପ୍ରଥମ ମୁଁ ଦେଖିଲି। ମୋ ଗୋଡ଼ଟା ବି ଶିର ମୋଡ଼ି ହେଇଯାଇଥିଲା, ଦିଦି ଯେଉଁ ମଲମ ଲଗେଇଦେଲେ ବି ଭଲ ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ ଦେବି। ପରିଚୟ? ଅଭିଜିତ ଦାସ, ତଳକୁସୁମା ଆମ ଘର, କେନ୍ଦ୍ରାପଡ଼ା। ଆପଣଙ୍କୁ ଯେଉଁ ସେବା ମିଳୁଛି, କ'ଣ କହିବେ? ଏ ଭଲ ଲାଗୁଛି। ବହୁତ ବହୁତ ଧନ୍ୟବାଦ ବି ଦେବି ଭାଇମାନଙ୍କୁ, ବହୁତ ପରିଶ୍ରମ ବି କରିଛନ୍ତି। ଭାଇ, ଆପଣଙ୍କ ନାଁ? ପ୍ରଭାତ କୁମାର ବାରିକ ଆମର। ଆପଣଙ୍କର ଯେଉଁ ସେବା ରହିଛି ଓଡ଼ିଶା ଆକ୍ୱାକେୟାର ସର୍ଭିସ ତରଫରୁ, କ'ଣ କହିବେ? ଆକ୍ଚୁଆଲି ଆମର ସେବା କାର୍ଯ୍ୟ ତ ଏମିତି ଚାଲେ ଆଉ ଭଗବାନଙ୍କ କୃପାରୁ ପ୍ରତି ସୋମ ରବିବାର ଆମେ ଆସୁ ଏ ଜାଗାକୁ। ଏ ବର୍ଷ ବି ଆମେ ଅମନ ହେଲ୍ପିଂ ହ୍ୟାଣ୍ଡସ୍ ଆମ ଓଡ଼ିଶା ଆକ୍ୱାକେୟାର ସର୍ଭିସେସ୍ ତରଫରୁ ଜଏଣ୍ଟ ହେଇକି ଆସିଛୁ। ତ ସେବା କାର୍ଯ୍ୟ ଠିକ୍ ଠାକ୍ ଚାଲିଛି, ଭକ୍ତମାନେ ଖୁସି ଅଛନ୍ତି। ମ୍ୟାଡ଼ାମ୍, ନା ଓଡ଼ିଶା ତରଫରୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ? ସୁଜାତା ସାହୁ। ଆଜି ଯେଉଁ ଓଡ଼ିଶା ଆକ୍ୱାକେୟାର ସର୍ଭିସ ତରଫରୁ ଯେଉଁ ଆପଣ ସେବା ପାଇଲେ, କ'ଣ କହିବେ? ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ବି ଲାଗିଲା। କ'ଣ କ'ଣ ସେବା କଲେ ଆପଣ? ଗୋଡ଼ ବିନ୍ଧୁଥିଲା, ଟିକେ ସ୍ପ୍ରେ କରିଦେଲେ ଆଉ କହିଲେ ଟିକେ ଚିପା ଚିପି କରିଦେବାକୁ। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମେଡ଼ିସିନ ବି ଦେଲେ, ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ବହୁତ ମେଡ଼ିସିନ, ମାନେ ଯେଉଁଟା ନ ଭାବିଥିଲୁ ବହୁତ ଅଧିକ ହେଲା। ଖୁସି ଲାଗିଲା, ଟିକେ ଲାଗିଲା ଯେମିତି ଠାକୁର ଅଛନ୍ତି ପାଖରେ, ଯେମିତି ମିଳିଗଲା ଆଉ ସେତିକି। ଧନ୍ୟବାଦ। ପରିଚୟ? ମୋ ନାଁ ଇନ୍ଦ୍ରଜିତ। ଆଜି ଆପଣଙ୍କ ସେବା ମିଳୁଛି ଓଡ଼ିଶା ଆକ୍ୱାକେୟାର ସର୍ଭିସ ତରଫରୁ, କ'ଣ ଲାଗୁଛି ମନରେ ଆଉ କ'ଣ କ'ଣ ମିଳିଲା ସେବା ତାଙ୍କଠାରୁ? ଏଟା ବି କେଉଁଠି ଆମେ ଆଶା କରିନଥିଲୁ, ଏମିତିକା ସେବା କେଉଁଠି ମୁଁ ଦେଖିନି କେବେ ବି ମୁଁ 3 ବର୍ଷ ଭିତରେ ଏଠିକି ଆସିବାରେ। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିବା ଭିତରେ। ତ ଏଇଟା ବି କହିବାକୁ ଗଲେ ଭଲ ସେବା ଗୋଟେ କହିବାକୁ ଗଲେ, ମାନେ ସମାଜ ସେବା କହିବାକୁ ଗଲେ ଗୋଟେ କହିବାକୁ ଗଲେ, ତେଣୁ ଏଇଟା ଭଲ ଏଇଟା ଆଉ। ତାଙ୍କୁ କ'ଣ କହିବେ? ଆଜ୍ଞା? ତାଙ୍କୁ କ'ଣ କହିବେ? ମୁଁ ଜାଣେ ଆଙ୍କୁ କି ଦେଖିକି ଆଉ କିଛି ବି ପିଲା ଏମିତି ଆଗ୍ରହୀ ହୁଅନ୍ତୁ, କାରଣ ଏଇଟା ଛୋଟ କଥା ନୁହେଁ, ଏଇଟା ସମସ୍ତେ କେହି କରିପାରିବେନି ଏଇ କଥାଟାକୁ। ଆଜି ଆପଣଙ୍କର ଯେଉଁ ସେବା କରିବାକୁ ଏ ଯେଉଁ ଭଉଣୀମାନେ ବା ଭାଇମାନେ ଆସିଛନ୍ତି, କ'ଣ କହିବେ? ନାଇଁ, ଭଲ, ଏଇଟା କରିବାଟା ବହୁତ ଭଲ। ଯାହା ହଉ, ଲୋକଙ୍କ ପାଇଁ ଏଇଟା ସାହାଯ୍ୟ କରୁଛନ୍ତି ଆଉ ଅଶେଷ ଧନ୍ୟବାଦ, ତାଙ୍କ ଅର୍ଗାନାଇଜେସନକୁ ବି ଧନ୍ୟବାଦ। ଆଉ କ'ଣ ଅଧିକା କହିବି? ମାନବ ସେବା ହିଁ ଈଶ୍ୱରଙ୍କ ସେବା। ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।